ରସଗୋଲା କହିଲେ ନୋ ଡାଉଟ୍ ଓଡ଼ିଶାର ପାହାଳ ରସଗୋଲାଟି ହେଉଛି ଫେମସ୍। ବନ୍ଧୁବାନ୍ଧବରେ ହଉ କି କିଛି ଶୁଭ କାର୍ଯ୍ୟରେ ମିଠା ପ୍ୟାକେଟଟା ତ ନିହାତି ଦରକାର। ଆଉ ମିଠା କହିଲେ ପ୍ରଥମେ ମୁଣ୍ଡକୁ ଆସିଯାଏ ରସଗୋଲା। ଆଉ ଆଜି ହେଉଛି ଅଷ୍ଟମୀ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା ସହ ପିଠାକୁ ମିଠାଟା ତ ନିଶ୍ଚିନ୍ତ ଖାଇଥିବେ। ଘରେ ଘରେ ତ ଆଜି ପତ୍ର ପିଠାଟି ନିଶ୍ଚିନ୍ତ ହେଇଥିବ, କିନ୍ତୁ ମିଠାଟି ସମସ୍ତେ ବାହାରୁ କିଣି ଆଣନ୍ତି, କାହିଁକି ନା ସମସ୍ତଙ୍କୁ ଲାଗେ ମିଠାଟି ବନେଇବା ବହୁତ କଷ୍ଟ। କିନ୍ତୁ ପିଠାଠୁ ମିଠାଟି ବହୁତ ଜଲ୍ଦି ବନିଯାଏ। ପ୍ରଥମେ କ୍ଷୀରରେ ଭିନେଗାର ଦେଇ ଛେନା ଛିଡ଼େଇ ଦେବେ। ତାପରେ ତାକୁ ଧୋଇ ଛାଣି ସେଥିରୁ ପାଣି ସବୁ ବାହାର କରିଦେବେ। ପ୍ଲେଟରେ ରଖି ତାକୁ ଭଲସେ ଏମିତି ହାତର ପାପୁଲିରେ ଚକଡ଼ିବେ, ଯେମିତି ଛେନା ସଫ୍ଟ ହେଇଯିବ। ଏବେ ଛେନା ଭଲସେ ଚକଡ଼ି ହେଇଯାଇଛି। ଏବେ ଏଥିରେ ଛୋଟ ଛୋଟ ଗୁଳା କରିଦେବେ। ଏପଟେ ଗୋଟେ ବଡ଼ ଜାଗାରେ ପାଣି ନେଇ ସେଥିରେ 2ରୁ 3 କପ୍ ଚିନି ଦେଇ ତିନି ଚାରୋଟି ଇଲାଇଚିକୁ ଛେଚି ପକେଇଦେବେ। ବନେଇଥିବା ଛେନାକୁ ସେଥିରେ ପକେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ବଢ଼ିଆ ସେ ଫୁଲି ବି ଯାଇଛି ଆଉ ସଫ୍ଟ ବି ଅଛି। ୟାକୁ ଏବେ ବାହାର କରି ହାଲକା ଚିନି ଶିରାରେ ପକେଇ ଘରେ ବନେଇକି ଖାଆନ୍ତୁ। ବାହାରର ରସଗୋଲାର ଟେଷ୍ଟ